ମୁଖ୍ୟମନ୍ତ୍ରୀ ଙ୍କର ଜଣେ କ୍ୟାବିନେଟ୍ କଲିଙ୍କୁ ସୁରକ୍ଷା ଦେବା ପାଇଁ ଏହା ହଉଛି ଏ କଥା ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଆଲୋଚନାର ବିଷୟ। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ଏ କଥାଟା ଆମେ ସମସ୍ତେ ଜାଣିଛେ, ଆମେ ଜାଣିଛୁ, ଆପଣ ଜାଣିଛନ୍ତି। 14/7/2020 ପରି ଅପହରଣ ହେଲା। 14/7/2020 କୁ ଆଜି ହଉଛି 24/8/2021, ଗୋଟେ ବର୍ଷ ଏକ ମାସ ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ସରକାର ଜଣେ କୁନି ଝିଅକୁ ନ୍ୟାୟ ଦେବାରେ ବିଫଳ ବୋଲି ଆମେ କହିବା। ଯୋଉ ଆଜି ସୁପ୍ରିମକୋର୍ଟରେ ଦାମୀ ଓକିଲ ଦିଆଯାଉଛି ଏବଂ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ଯୋଉ ଅଭିଯୋଗ ହଉଛି, ମୁଁ ବି ଏଥିରେ ଏକମତ। ଏଇଟା କଣ ପାଇଁ କରାଯାଉଛି? ପରୀକୁ ନ୍ୟାୟ ଦେବା ପାଇଁ ନା ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଜଣେ କ୍ୟାବିନେଟ୍ କଲିଙ୍କୁ ସୁରକ୍ଷା ଦେବା ପାଇଁ ଏହା ହଉଛି ଏ କଥା ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଆଲୋଚନାର ବିଷୟ। ଆମେ ନୟାଗଡ଼ିଆ ହିସାବରେ ଜାଣିଛୁ, ଅତୀତରେ 2006 ମସିହାରେ ଯେତେବେଳେ ନୟାଗଡ଼ର ଇଏ ବିଧାୟକ ଅରୁଣ ବାବୁ ପ୍ରଥମ ଥର କରି ବିଧାୟକ ହେଇଥିଲେ, ତାଙ୍କ ବାସଭବନରେ ନୟାଗଡ଼ର ଗୋଟେ ଯୁବକ ଛବି ବର୍ଦ୍ଧନ ହତ୍ୟା ହେଇଥିଲା ଏବଂ ତାକୁ ଗୋଟେ ଛୋଟିଆ ବେଲ ଗଛରେ ଟାଙ୍ଗି ଦେଇଥିଲେ ଏବଂ ତା ଆଖିରୁ ରକ୍ତ ବାହାରୁଥିଲା। ରାତିରେ ତାକୁ ଯେତେବେଳେ ନେଇକିରି କ୍ୟାପିଟାଲ ହସ୍ପିଟାଲରେ ଛାଡ଼ିଲେ, କୁଆଡ଼େ ରାତି ଅଧରେ କାଉ ଆସିଲା, କୁକୁର ଆସିକି ତା ଆଖି ଖାଇଦେଲା। ଏଇ ଯୋଉ ଗପ ସେତେବେଳେ କହିଥିଲେ ସେଇ ଗପକୁ ବର୍ତ୍ତମାନ ଜାମୁଗୋଳି ଗପ ଆଜ୍ଞା ପୁରା ମ୍ୟାଚ୍ କରିଯାଉଛି। ଇଏ ଅରୁଣ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ନବୀନ ବାବୁଙ୍କ ସରକାରର ଗୋଟେ କଟେରୀ ଗ୍ରୁପ କଣ ପାଇଁ ଲାଗି ପଡ଼ିଛନ୍ତି? ଇଏ ସରକାରଙ୍କର କଣ ଏମିତି ଲୁଚା କଥା ଜାଣିଛନ୍ତି ଯେ ଇଏ ଯଦି ଅସୁବିଧାରେ ପଡ଼ିବେ ତେବେ ସରକାର ଅସୁବିଧାରେ ପଡ଼ିବେ? ନୟାଗଡ଼ରେ ଗୋଟେ ଛବି ବର୍ଦ୍ଧନ ହତ୍ୟାକାଣ୍ଡ ହେଇଛି, ଗୋଟେ ପ୍ରଫୁଲ୍ଲ ମହାନ୍ତି ଜଣେ କଂଗ୍ରେସ ଦଳର ସରପଞ୍ଚ ବାଉଁଶିଆପଡ଼ାର, ସେ ସରପଞ୍ଚ ଯେତେବେଳେ ଥିଲେ ସେ ପଞ୍ଚାୟତରେ ବିଜେଡ଼ିର ବାନା ଉଡୁନଥିଲା ଏବଂ ସଂଘବଦ୍ଧ ଭାବରେ ତାଙ୍କ ମିଲ୍ରେ ସେ ବସିଥିଲା ବେଳେ ତାଙ୍କୁ ଏଇଭଳି ଭାବରେ ଯୋଜନାବଦ୍ଧ ଭାବରେ ହତ୍ୟା କରାଗଲା ଏବଂ ସେମାନଙ୍କର ହତ୍ୟାକାରୀ ହେଉଛନ୍ତି ବିଜୁ ଜନତା ଦଳର ସମର୍ଥକ ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିଲେ ମଧ୍ୟ ଆମର ଏଇ ବିଧାୟକ ଅରୁଣ ବାବୁ।